ଅନୁଗୁଳ ଜିଲ୍ଲାର ଜିଲିଣ୍ଡା ରେଞ୍ଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବନ୍ୟଜନ୍ତୁ ଉପଦ୍ରବ ପାଇଁ ଡିଏଫ୍କୁ ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ଯୋଡୁମୁ ପ୍ରଗଣାରେ 25 ଗୋଟି ଗ୍ରାମର ଜନସାଧାରଣ ସୋମବାର ବିଭିନ୍ନ ସମସ୍ୟା ନେଇ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ସେଥିରେ ସେମାନେ ଦର୍ଶାଇଛନ୍ତି ଯେ ଜିଲିଣ୍ଡାଠାରେ କାର୍ଯ୍ୟରତ ଥିବା ରେଞ୍ଜର ଲିଙ୍ଗରାଜ ଭୋଇ କିଛି ଅସାମାଜିକ ବ୍ୟକ୍ତିଙ୍କ ସହ ମିଶି ଗତ 26/5/2026 ତାରିଖରେ ଡିପାର୍ଟମେଣ୍ଟ ପାଇଁ ବ୍ୟବହାର ହେଉଥିବା OD 05 CJ 1388 number ବିଶିଷ୍ଟ ବୋଲେରୋ ଗାଡ଼ିରେ ଚୋରା ଶାଗୁଆନ କାଠ ନେଇ ନିଜ ଘର ରେଢ଼ାଖୋଲକୁ ଯାଉଥିବା ସମୟରେ ଅନୁଗୁଳ ଜିଲ୍ଲାର ଜରପଡ଼ା ଥାନା ଅଧିକାରୀଙ୍କ ହାତରେ ଧରାପଡ଼ିବାର ଅଭିଯୋଗ ହୋଇଥିଲା। ଗାଡ଼ିକୁ ଖାନତଲାସ କରିବା ସମୟରେ ସେଥିରେ ଶାଗୁଆନ କାଠ ଲୋଡ୍ ଥିବା ଜଣାପଡ଼ିଥିଲା। ତେବେ ସେହି ଗାଡ଼ିକୁ ଜରପଡ଼ା ଥାନା ପକ୍ଷରୁ ଅଟକାଇଥିବା ବେଳେ ପରବର୍ତ୍ତୀ ସମୟରେ ଗାଡ଼ିକୁ ଜବତ କରିବା ଏବଂ ମୂଲ୍ୟବାନ ଶାଗୁଆନ କାଠଗୁଡ଼ିକର କୌଣସି ସ ମିଲ୍ରୁ କିଣା ହୋଇ ଆସିଥିବା ପ୍ରମାଣ ସ୍ୱରୂପ ରସିଦ ତତ୍କ୍ଷଣାତ୍ ଦାଖଲ ପାରିନଥିବା ରେଞ୍ଜର ଲିଙ୍ଗରାଜ ଭୋଇଙ୍କୁ ଗିରଫ ନ କରି ଛାଡ଼ି ଦିଆଯାଇଥିବା ବର୍ତ୍ତମାନ ଅଭିଯୋଗ ହୋଇଛି। ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଉମାକାନ୍ତ ସାହୁ। ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି, ଜଙ୍ଗଲରେ ଯିଏ ବାଡ଼ ଜଗିବା କଥା ସିଏ କ୍ଷେତ ଖାଉଛି। ତା ଉଦାହରଣ ହେଉଛି, ଜଙ୍ଗଲ ସାତକୋଶିଆ ଅଭୟାରଣ୍ୟରେ ଯେତେବେଳେ ଜିଲିଣ୍ଡା ସେକ୍ସନର ରେଞ୍ଜର ଅଛନ୍ତି, ସେ ରେଞ୍ଜର ମହାଶୟ ଏଭଳିଆ କାମ କରୁଛନ୍ତି, ଆପଣ ଦେଖିଲେ ଆଖି ଟେରା ହେଇଯିବ। ମାନେ ନିଜେ ଘରକୁ ଯିବା ପାଇଁ ସରକାରୀ ଗାଡ଼ିରେ ଘରକୁ ଯାଉଛନ୍ତି ସତ, କିନ୍ତୁ ତା ମଧ୍ୟରେ ଗାଡ଼ି ଦେହରେ ଲୁଚେଇକି ନେଉଛନ୍ତି ଜଙ୍ଗଲୀ କାଠ, ପୁଣି ଦାମୀ କାଠ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କାହିଁକିନା ଏ ସବୁ ବିଷୟରେ ଯେତେବେଳେ ଆପଣ ଭଲ ଜାଣିଥିବେ, ଜଙ୍ଗଲରେ ଯଦି କୌଣସି ଲୋକ ଗଛ କାଟିକିରି ଆଣୁଥାଏ, ତାହେଲେ ଜଙ୍ଗଲ ବିଭାଗ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆକ୍ସନ ହେଉଛି। କିନ୍ତୁ ଯେତେବେଳେ ଜଙ୍ଗଲରେ ଜଗୁଥିବା ରେଞ୍ଜର ମହାଶୟ ସେ ଜଙ୍ଗଲର ଦାୟୀରେ ଅଛନ୍ତି, ତାକୁ ଜଗାରଖା କରୁଛନ୍ତି, କିନ୍ତୁ ସେ ନିଜେ ଯେତେବେଳେ ବାଡ଼ କ୍ଷେତ ଖାଉଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ ନେଉନାହାନ୍ତି। ଏ ବିଚିତ୍ର ସରକାର ଏଇଭଳିଆ ଟାଇପର କାମ କରୁଛନ୍ତି, ଯାହାଫଳରେ ଖାଲି ତଦାରଖରେ କାମ ଚାଲିଲାଣି ଆଜିକି 8 ଦିନ ହବ। ବଡ଼ ଚର୍ଚ୍ଚାର ଅନୁଗୁଳ ବିଦ୍ୟାଳୟ ଥିଲାବେଳେ ଆଜି ସାତକୋଶିଆ ଡିଏଫ୍ଓଙ୍କ ପାଖରେ ଅଭିଯୋଗ ଆଣିବାକୁ ଆସିଛନ୍ତି ଆଉ ଗ୍ରାମବାସୀ ୱିଥ୍ ଜଣେ ଆଇନଜୀବୀ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା ଯେ କ'ଣ କହିବେ। ଆପଣ ଦେଖୁଥିବେ, ନିରୀହ ଲୋକମାନେ ଟିକେ ଯଦି ତାଙ୍କ ପାଇଁ କାଠ ପାଇଁ ଟିକେ ଘରର କୌଣସି ଆବଶ୍ୟକତାମୂଳକ କାଠ ଟିକେ ଆଣିବା ପାଇଁ ଜଙ୍ଗଲକୁ ଯାଆନ୍ତି, ସେଥିମଧ୍ୟରୁ ସେମାନଙ୍କୁ ଯଦି କାଠ ଫରେଷ୍ଟ ଡିପାର୍ଟମେଣ୍ଟ ଧରନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ଜେଲ୍ ହାଜତକୁ ପଠେଇ ଦେଇଥାନ୍ତି। କିନ୍ତୁ ଏଠି ଦେଖିବାକୁ ମିଳୁଛି, ରେଞ୍ଜର ମହାଶୟ କାଠଟାକୁ ଲୁଚେଇକିରି ଗାଡ଼ିରେ ନେଉଥିଲେ। ତାଙ୍କୁ ମଧ୍ୟ ଖବର ଦେଇଥିଲା ପରେ ଯେ ଜରପଡ଼ା ପୋଲିସ ତାଙ୍କୁ ଅଟକ ରଖିଥିଲା, ତାପରେ ବି ମଧ୍ୟ ତାଙ୍କର ଆକ୍ସନ ହିଁ କଣ? ଯେହେତୁ ଜଙ୍ଗଲ ବିଭାଗର ଉପରିସ୍ଥ ଅଫିସରମାନେ ରେଞ୍ଜରକୁ ଘଣ୍ଟ ଘୋଡ଼ଉଛନ୍ତି, ଅତୀତରେ ସେ ବହୁତ କାଠ ଟୋଲକା ଏବଂ କଟରଙ୍ଗ ଜଙ୍ଗଲରୁ ତାଙ୍କ ଘରକୁ ନେଇଥିବାର ନଜିର ରହିଛି। ଏହା ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହେବା କଥା। ଆମେ ଦାବି କରୁଛୁ, ତୁରନ୍ତ ଉକ୍ତ ରେଞ୍ଜର ଲିଙ୍ଗରାଜ ଭୋଇଙ୍କୁ ଜିଲିଣ୍ଡାରୁ ସସ୍ପେଣ୍ଡ କରି ଗିରଫ କରାଯାଉ ଏବଂ ତାଙ୍କ ନାଁରେ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ କରି କେସ୍ କରାଯାଉ। ସେ ଲୋକ ସେଠି ରହିଲେ ଚୋରି ବଢ଼ିବ ଏବଂ ନିରୀହ ଲୋକଙ୍କୁ ହଇରାଣ କରୁଛନ୍ତି। ସାଧାରଣ ଲୋକ ଜଙ୍ଗଲରୁ ଜାଳ କାଠ କିମ୍ବା ନଦୀରୁ କୌଣସି ଘର କରିବାକୁ ବାଲି କିମ୍ବା ନିକଟସ୍ଥ ପାହାଡ଼ରୁ ପଥର ସଂଗ୍ରହ କଲେ ତାଙ୍କୁ ମିଥ୍ୟା କେସ୍ରେ ଦେଇ ଅନୁଗୁଳ କୋର୍ଟକୁ ଫରୱାର୍ଡ଼ କରୁଛନ୍ତି। ତଦାରଖ କରିବା ପାଇଁ ଏ କି କ'ଣ ବୁଝାସୁଝା କରିବା ପାଇଁ ଏମିତି ନ ଦେଇ ଆଠଗଡ଼ ଆସି ଦେଇଛନ୍ତି ଡିଏଫ୍ଓଙ୍କୁ, ଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଜଣେ ଅଛନ୍ତି, ସେ କ'ଣ କହିବେ? ଯେତେବେଳେ କାଠ ନେଇକିରି ଯାଉଥିଲେ, ଏମିତି କେମିତି ଖବର ପାଇଲେ, କେମିତି କ'ଣ ଜାଣିଲେ? ଏ ଖବର ଆମର ଜଣେ ପିଲା ତାଙ୍କୁ ଫଲୋ କରୁଥିଲା ସେ ଜାଗା ଉପରେ। ମୁନା ବୋଲି ଏ ପିଲାଟି ଅଛି, ଆପଣ ଚାହିଁଲେ ଦେଖିପାରିବେ। କାଠ ଲୋଡ ହେଲା ଏବଂ କାଠ ଯେତେବେଳେ ଯୋଉ ଯୋଉ ଜାଗା ଦେଇକି ଗଲା, ଏ ଟୋଟାଲ ଆରମ୍ଭରୁ ଶେଷ ଯାଏଁ ଏ ପିଲାଟି ସେ ଗାଡ଼ି ପଛେ ପଛେ ଆସିଛି ଏବଂ ଜରପଡ଼ା ଥାନା ଯାଏଁ ବି ଏ ପିଲାଟି ଆସିଛି। ମୁଦ୍ଦା ରହୁଛି ଆଜ୍ଞା କ'ଣ ନା ଅଧିକାରର କଥା ଏଠି ରହୁଛି, ଯାହାକୁ କି ଆନ୍ଦୋଳନର ରୂପ ଦିଆଯାଉଛି ଆସ୍ତେ ଆସ୍ତେ। କିନ୍ତୁ ଆମେ ଯେହେତୁ ଜଙ୍ଗଲ ନିବାସୀ ଲୋକ, ଆମ ଘର ପାଖରେ ଜଙ୍ଗଲ ଅଛି, ଆମ ପରିବେଶ ଭିତରେ ଜଙ୍ଗଲର ମାନସିକତା ଅଛି। ଆମେ ଜଙ୍ଗଲର ଅଧିକାର ଥିଲା ଆମର କାଠ, ଶୁଖିଲା କାଠ, ଯାହାଦ୍ୱାରା କି ସାଧାରଣ ଲୋକ ଯେଉଁମାନେ କୃଷି ପ୍ରଧାନ ଲୋକ, 90% ଲୋକ ଯେଉଁମାନେ କି ଚାଷକୁ ନିଜର ପ୍ରଣାଳୀରେ ନିଜର ପରିବେଶରେ ଗ୍ରହଣ କରିନେଇଛନ୍ତି, ତାଙ୍କର ଅଧିକାର ହେଲା ଜଙ୍ଗଲରୁ ଜାଳେଣୀ କାଠ ଆଣିବା, ଯାହାକି ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଯେ ଜାଳେଣୀ କାଠ ଆପଣ ଆଣିପାରିବେ। ପ୍ରଶ୍ନ ଉଠୁଛି ଏଠି, ଯଦି ଜାଳେଣୀ କାଠ ଆଣିବା ପାଇଁ ଆରେଷ୍ଟ କରାଯାଉଛି, ସାଇକେଲ ନିଆ ହେଇଯାଉଛି, ଟ୍ରାକ୍ଟର ନିଆଯାଉଛି, କିନ୍ତୁ ସରକାରୀ ବାବୁଙ୍କର ଚାକିରି କରୁଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ ନାହିଁ, କେବଳ ତଦନ୍ତ ପରେ ତଦନ୍ତ ରହିଛି। ଏହା ପ୍ରତି କ'ଣ ଉଚିତ ପଦକ୍ଷେପ ନେବେ ଆସି ସେ, ତାହା ଅନୁଗୁଳ ସହରବାସୀ ମଧ୍ୟ ଅପେକ୍ଷା କରୁଛି। ଅନୁଗୁଳ ଉମାକାନ୍ତ ସାହୁଙ୍କ ରିପୋର୍ଟ,